ସୋନପୁର ଗଡ଼ଜାତର ସର୍ବପ୍ରାଚୀନ ରାମେଶ୍ୱର ମନ୍ଦିର ଅସୁରକ୍ଷିତ ହୋଇପଡ଼ିଛି। ଦୀର୍ଘ ଦିନରୁ ଏହି ପ୍ରାଚୀନ ମନ୍ଦିରର ମୁଖଶାଳାରେ ଫାଟ ସୃଷ୍ଟି ହୋଇଛି। ଫଳରେ ବର୍ଷା ଦିନରେ ମନ୍ଦିରର ମୁଖଶାଳା ଭିତରେ ପାଣି ଜମି ରହୁଛି। ମୁଖଶାଳାର ପାଣି ନିଷ୍କାସନ ପାଇଁ କୌଣସି ସୁବିଧା ନଥିବାରୁ ତାହା ମନ୍ଦିରର ଗର୍ଭଗୃହ ଭିତରକୁ ପ୍ରବେଶ କରୁଛି। ସେବାୟତମାନେ ବର୍ଷା ଦିନରେ ଦୈନନ୍ଦିନ ନୀତିକାନ୍ତି କରିବା ପାଇଁ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରଦ୍ଧାଳୁମାନେ ବି ପାଣି ମାଡ଼ି ମାଡ଼ି ଯାଇ ଗର୍ଭଗୃହରେ ବାବା ରାମେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ମନ୍ଦିରରେ ଖାଲି ଫାଟ ନୁହେଁ, ମୁଖଶାଳା ଓ ମୁଖଶାଳା ସଂଲଗ୍ନ ଗର୍ଭଗୃହରେ ଶିଉଳି ହେଉଛି। ମୁଖଶାଳାର ଚଟାଣ ଚିକ୍କଣ ହୋଇଥିବାରୁ ଶ୍ରଦ୍ଧାଳୁ ଓ ସେବାୟତମାନଙ୍କ ଗୋଡ଼ ଖସିଯିବାର ସମ୍ଭାବନା ରହୁଛି। ତେବେ ଇତିମଧ୍ୟରେ ମନ୍ଦିରର ପରିସର ଓ ବାହାରେ ଅନେକ ଉନ୍ନୟନ କାର୍ଯ୍ୟ ହୋଇଥିବା ବେଳେ ମୁଖଶାଳା ମରାମତି କାର୍ଯ୍ୟ ପାଇଁ କେହି ଧ୍ୟାନ ଦେଉନାହାନ୍ତି। ସେବାୟତ ଓ ମନ୍ଦିର କମିଟି ପକ୍ଷରୁ ଜିଲ୍ଲା ଦେବୋତ୍ତର ବିଭାଗ ପାଖରେ ମନ୍ଦିରର ରକ୍ଷଣାବେକ୍ଷଣ, ମରାମତି, ମନ୍ଦିର ପରିସର ଓ ବାହାରେ ଶ୍ରଦ୍ଧାଳୁମାନଙ୍କ ପାଇଁ ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ଅନେକବାର ଦାବି ଆପତ୍ତି କରାଯାଇଥିଲେ ହେଁ ଦେବୋତ୍ତର ବିଭାଗ ନୀରବ ରହୁଥିବା ଅଭିଯୋଗ ହେଉଛି। ସହର ପାର୍ଶ୍ୱରେ ପ୍ରବାହିତ ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ରହିଛି ବାବା ରାମେଶ୍ୱରଙ୍କ ମନ୍ଦିର। ଏହି ସଙ୍ଗମ ସ୍ଥଳରେ ଥିବାରୁ ଏହାକୁ ଭାରତର ଦ୍ୱିତୀୟ ବାରାଣସୀ ବୋଲି କୁହାଯାଏ। ସହରବାସୀ ପ୍ରତ୍ୟହ ରାମେଶ୍ୱରସ୍ଥିତ ସଙ୍ଗମ ସ୍ଥଳରେ ସ୍ନାନ କରିବା ସହିତ ବାବାଙ୍କ ଦର୍ଶନ କରି ନିଜର କର୍ମମୟ ଜୀବନ ଆରମ୍ଭ କରନ୍ତି। ପବିତ୍ର ଶ୍ରାବଣ, କାର୍ତ୍ତିକ ଓ ମାଘ ମାସ ଆଦିରେ ବାବା ରାମେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହୁଏ। ସେହିପରି ଏହି ପୀଠରେ ବିବାହ, ବ୍ରତ ତଥା ଅନେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବର୍ଷସାରା ଲାଗି ରହିଛି। ତେବେ ପ୍ରାଚୀନ ମନ୍ଦିରର ମୁଖଶାଳାର ମରାମତି ସାଙ୍ଗକୁ ଏହାର ଶ୍ରୀବୃଦ୍ଧି ଦିଗରେ ଜିଲ୍ଲା ଦେବୋତ୍ତର ବିଭାଗ ଯତ୍ନବାନ ହେବାକୁ ଦେବୋତ୍ତର କମିଟିର ସଭ୍ୟ ଦାବି କରିଛନ୍ତି। ସୁବର୍ଣ୍ଣପୁର ହେଉଛି ଅଷ୍ଟଶମ୍ଭୁର ସହର। ଯଦିଓ ଏଇନେ ଅଷ୍ଟଦେବୀ, ଅଷ୍ଟବିଷ୍ଣୁ ଅଛନ୍, କିନ୍ତୁ ଅଷ୍ଟଶମ୍ଭୁ ହେଉଛନ୍ ବହୁତ ପ୍ରାଚୀନ। ଅଷ୍ଟଶମ୍ଭୁ ସୁବର୍ଣ୍ଣପୁର ଜିଲ୍ଲାର ଯଦି ବିଭିନ୍ନ ଶୈବପୀଠ ଦେଖିବେ ବା ଓଡ଼ିଶାର ଶୈବପୀଠ ଦେଖିବେ, ରାମେଶ୍ୱରମ, ସୁବର୍ଣ୍ଣପୁର ରାମେଶ୍ୱର ହେଉଛି ଅତି ପ୍ରାଚୀନ। ଏଟାର ଇତିହାସ ନାଇଁନ, କାରଣ ଏଇଟା ସ୍ୱୟଂ ସମ୍ପୂର୍ଣ୍ଣ ଉଭା ହେଇଛନ୍, ନଦୀ ଖଣ୍ଡିରେ ଅଛନ୍। କିନ୍ତୁ ଯେନ୍ ପ୍ରାଚୀନ ମନ୍ଦିର ଯେନ୍ ପ୍ରାଚୀନତା ବହନ କରୁଥିଲା, ଯେନ୍ ପବିତ୍ରତା ବହନ କରୁଥିଲା, ଯେନ୍ ତାର କଳା ସ୍ଥାପତ୍ୟ ଅଛେ, ବର୍ତ୍ତମାନ ଧ୍ୱଂସ ପାଇବାକେ ଗଲାନ। ଏଥିରେ ଗଲାନ, ତାର ମୁଖ ଦେଉଳରେ ଗୋଟେ ବଢ଼ିଆଟେ ଫାଟ ଦେଖାଦେଇଛି। ସେ ଫାଟ ଯୋଗୁଁ ବର୍ଷା ଦିନେ ଅଜସ୍ର ପାଣି ମନ୍ଦିର ଭିତରକୁ ଆସୁଛି, ନାହିଁ ନଥିବା ପାଣି ଆସୁଛି। ପୂଜାରୀମାନେ ଏବଂ ଆମର ଭକ୍ତମାନେ ସମସ୍ତେ ଭୟ କରୁଛନ୍, କାଳେ କେତେବେଳେ ମନ୍ଦିର ମାଡ଼ି ବସବାକା ବୋଲିକିରି। ଆଉ ଇତାର ଯଦି ମରାମତି କରା ନାଇଁ ଗଲା, ଇତାକେ ଯଦି ଠିକ୍ ଭାବରେ ପ୍ରତିକାର କରା ନାଇଁ ଗଲା, ତେବେ ଆମର ଯେନ୍ ପୁରାତନ କୀର୍ତ୍ତିରାଜି ଅଛେ, ରାମେଶ୍ୱର ମନ୍ଦିର ଯେନ୍ ଆମର ଗର୍ବ ଏବଂ ଗୌରବ ବହନ କରୁଛେ, ନିଶ୍ଚୟ ବିଲୀନ ହୋଇଯିବା, ଏଥିରେ ସନ୍ଦେହ ନାହିଁ।